ତ ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ସନ୍ତୋଷ ମୋଟୋ ଚ୍ୟାନେଲରେ। ତ ଆଜି କ'ଣ କରିବା ନା, ଏଇ କେନ୍ର ଯେଉଁ ସ୍ପ୍ରେଟା ଧରିଛି ମୋ ହାତରେ, ସେଇ ତାରି ମାଧ୍ୟମରେ ମୋର ଆପାଚି ଗାଡ଼ି ଅଛି, 11 ବର୍ଷର ଗାଡ଼ି ହେଲା କି ପୁରୁଣା ହେଇଗଲାଣି ଟିକେ ନାକୁ, ଜଷ୍ଟ ଟିକେ ଟିକେ ସାଇଲେନ୍ସରଟା କଳଙ୍କି ହେଇଯାଇଛି ଆଉ ତା'ର ଚକା ଦୁଇଟା ଯାକ, ହୁଇଲ୍ ଗୁଡ଼ାକ ଦୁଇଟା ଯାକ ଟିକେ ଟିକେ କଲର୍ ଛାଡ଼ିଯାଇଛି। ତ ୟାରି ମାଧ୍ୟମରେ ଆମେ କଲର୍ କରିବା ହେଲା କି। ଦୁଇଟା କଲର୍ ସ୍ପ୍ରେ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରେ, ପଳେଇ ଆସୁଛି, ଗୋଟେ ବ୍ଲାକ୍ କଲର୍, ଗୋଟେ ଗୋଲ୍ଡେନ୍ କଲର୍। ଏଇଟା ମୋ ହାତରେ ଧରିଛି ବ୍ଲାକ୍ କଲର୍, ଆଉ ଗୋଟେ ଗୋଲ୍ଡେନ୍ କଲର୍ ଅଛି। ତ ଏଇ ୟାରି ମାଧ୍ୟମରେ ଆମେ ଦୁଇଟା ଯାକ ଚକା ଆଉ ତା'ର ସାଇଲେନ୍ସରଟା ଆମେ କଲର୍ କରିବା ହେଲା କି। ଆଉ ମୁଁ ଗୋଟେ ମେକାନିକକୁ ଡାକି ଆଣିଛି, ମୋତେ ତ ଚକା ଫକା ଗୁଡ଼ା ଖୋଲି ଆସିବନି ଗାଡ଼ିର, ତ ସିଏ ଖୋଲିବ, ତାପରେ ଆମେ କାମ ଧୀରେ ଧୀରେ ଆମର ଆରମ୍ଭ କରିବା। ତ ଚାଲ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେବା, ଆଉ ଲେଟ୍ କରିବାନି। ତ ଫ୍ରେଣ୍ଡସ୍, ମୋତେ ତ ଗାଡ଼ିର ଚକା ଖୋଲି ଆସେ ନାହିଁ, ତ ସାଙ୍ଗରେ ଗୋଟେ ମେକାନିକକୁ ଆଣିଛି, ତ ସିଏ ଗାଡ଼ି ଚକା ଖୋଲିବାରେ ଲାଗି ପଡ଼ିଛନ୍ତି। ଚକା ଖୋଲା ସରିବ, ତାପରେ ସାଇଲେନ୍ସରଟା ଖୋଲା ହେବ, ତାପରେ ମୋ କାମ ଆରମ୍ଭ ହେଇଯିବ। ହଁ ହଁ, ବୁଲିକି ଏମିତି ବସିକି ଗୋଟେ ଜାଗାରେ କୁଆଡ଼େ କୁଆଡ଼େ not ଗୁଡ଼ା ହେଉଛି କ'ଣ କେମିତି। ସାଇଲେନ୍ସରଟା ଖୋଲା ହବ। ଚାଲ, ସାଇଡ୍ କରିଦେବ କି? ଖୋଲିଦେବେ ଚକାଟା ବାହାରିଗଲା ପରେ। ସାଇଲେନ୍ସର ଏଲେନ୍ ଲାଗିଛି। ଏଲେନ୍ କିଟା ଲାଗିନି। ଆଗରେ। ହେଡ଼ରେ। ଲାଗିଲା। ଏଇଟା ଖୋଲିବ। ବୁଲେଟ୍ର ଦିନେ ଖୋଲିଥିଲି ତ, ଆମ ଗାଁରେ ଯୋଉଟା ବୁଲେଟ୍ ଆମର ଲାଗିଲା, ଲୁହାଟା ଲାଗିଲା। ତ ଏଠି ଆଗ ଚକା ଖୋଲା ହେଇଗଲା, ପଛ ଚକା ଖୋଲା ହେଇଗଲା। ତାପରେ ଗାଡ଼ି ଯେମିତି ଅନବାଲାନ୍ସରେ ରହିଛି, ତ ଗାଡ଼ିରେ ଆପଣ ଭଲରେ ସପୋର୍ଟ ଦେଇଦେବେ, ଯେମିତି ଗାଡ଼ିରେ କେମିତି କେହି ବାହାର ଲୋକ ନ ଲାଗନ୍ତି କିମ୍ବା ଗାଡ଼ି ଯେମିତି ନ ପଡ଼ିଯାଏ, ତ ସେଇ ପ୍ରତି ଟିକେ ଧ୍ୟାନ ଦେବେ। ମୁଁ ଭଲସେ ଇଟା ଦେଇଦେଇଛି ଆଗରେ ପଛରେ, ଏଇଟା ମୁଁ ଆଉ ରେକର୍ଡ଼ିଂ କରିପାରିଲିନି। ତ ଗାଡ଼ିରେ ବାସ୍ ଜାମ୍ ଟିକେ ଦେଇଦେବେ। ତ ଏଠି ଗାଡ଼ିର ସବୁ ପାର୍ଟସ୍ ବାହାରି ଯାଇଛି, ସାଇଲେନ୍ସର, ଚକା ଦୁଇଟା ଯାକ। ତ ଏଠି ସାଇଲେନ୍ସରଟାକୁ ଘଷା ଚାଲିଛି ବାଲି କାଗଜରେ। ସରୁ ବାଲି କାଗଜ ନେବେ, ତ ଆରାମସେ ଧୀରେ ଧୀରେ ଘଷିକି ଯାହା କଳଙ୍କି ଲାଗିଛି ସବୁ ଆରାମସେ ଘଷିକି ଛଡ଼େଇଦେବେ। ଛଡ଼େଇ ସାରିଲା ପରେ ଗୋଟେ କପଡ଼ାରେ ପୋଛିଦେବେ। ପୋଛି ସାରିଲା ପରେ ତାକୁ ଭଲରେ ସାମ୍ପୁ ପାଣି କରିକି ସେ ଚକା, ସାଇଲେନ୍ସର, ଯାହା ବି ଯେଉଁ ପାର୍ଟସକୁ ଆପଣ କଲର୍ କରିବେ, ତାକୁ ଭଲସେ ବ୍ରସ୍ ମାରିକି ନହେଲେ ପୁରା ପରିଷ୍କାର କରିଦେବେ। ଯେଉଁ ପାର୍ଟରେ ଆପଣ କଲର୍ଟା ଲଗେଇବେ, ଯେମିତି ସେ ପାର୍ଟରେ କିଛି ବି ଯେମିତି ଧୂଳି ବାଲି ଯାହା ବି ହଉ, ମଇଳା କିଛି ଯେମିତି ନ ଲାଗିଥିବ, ଏକଦମ ନିଟ୍ ଆଣ୍ଡ କ୍ଲିନ୍ ହେଇଥିବ। ତ ବାସ୍, ତ ଏଠି ସାଇଲେନ୍ସର ଦେଖୁଥିବେ, ସାଇଲେନ୍ସର କାମ କରିସାରିଲା ପରେ ଏଠି ଦେଖ ଭଲସେ ଧୋଇ ଦେଇଛି, ଭଲସେ ପରିଷ୍କାର କରିକି ତାକୁ ଚକା ଦୁଇଟା ଯାକ, ସାଇଲେନ୍ସର ଦୁଇଟା ଯାକ ଭଲସେ ସର୍ଫ ପାଣି କରିକି ତାକୁ ଭଲସେ ଚକାଚକ କରିକି ଚିକଣ ହେଇଯାଇଛି। ତାପରେ ତାକୁ ଖରାରେ ଛାଡ଼ିଦେବେ ଶୁଖିବାକୁ, ମିନିମମ୍ 3-4 ଘଣ୍ଟା ଉପରେ ଛାଡ଼ିଦେବେ। ପୁରାପୁରି ଶୁଖି ସାରିଲା ପରେ ତାପରେ କଲର୍ କାମ ଆରମ୍ଭ ହେଇଯିବ। ତ ଏଠି ଚକା ଗୁଡ଼ାକ ଯେହେତୁ କଲର୍ ହେବ, ତ ଟାୟାର ଗୁଡ଼ା ଉପରେ ମୁଁ ଏଠି ଜରି ଅଠା ମାରି ଦେଉଛି, ନହେଲେ କଲର୍ ହେଇଗଲା ତାକୁ ଛାଡ଼ି ହେବନି। ଯେଉଁ ଜାଗା ଗୁଡ଼ାକ କଲର୍ କରିବେ, ତାକୁ ଛାଡ଼ିକି ଅଲଗା ପାର୍ଟ ଉପରେ ଆପଣ ଜରି ଅଠା ହେଉ କିମ୍ବା ଯେକୌଣସି ଯାହା ମାଧ୍ୟମରେ ତାକୁ ଘୋଡ଼େଇ ଦେବେ, ଯାହାଦ୍ୱାରା କି କଲର୍ ଆଉ ସେଗୁଡ଼ାକରେ ଲାଗିବ ନାହିଁ। ତ ଭଲ ଭାବରେ ଜରି ଅଠା ମୁଁ ଏଠି ଲଗେଇ ଦେଉଛି। ବହୁତ ଟାଇମ୍ ଟିକେ ଲାଗିବ, ବହୁତ ସମୟ ଲାଗିଲା ଜରି ଅଠା ଲଗେଇବାକୁ, ମିନିମମ୍ 2 ଘଣ୍ଟା ଉପରେ ଲାଗିଗଲା ଜରି ଅଠା ଗୁଡ଼ା ଲଗେଇଲା ବେଳକୁ। ତ ଡିସ୍ ଉପରେ ବି ଜରି ଅଠା ଲାଗିଛି, ଟାୟାରରେ, ସବୁଆଡ଼େ ଯେଉଁ ଜାଗା ଗୁଡ଼ାକରେ ଆମର କଲର୍ ଦରକାର ନାହିଁ, ସେଇ ଜାଗା ଗୁଡ଼ାକରେ ତାକୁ ପୁରାପୁରି ଘୋଡ଼େଇ ଦେବେ। ବାସ୍, ସେତିକି କାମ। ତାପରେ ଆମର କଲର୍ କାମ ଆରମ୍ଭ ହେବ। ତ ଆପଣମାନେ ଚାହାନ୍ତି ଯଦି ଜରି ଅଠା ନ ଲଗେଇକି ଆରାମସେ ଯଦି ଟାୟାର ଗୁଡ଼ାକ ଖୋଲିଦେବେ, ତ ଆରାମସେ ଆହୁରି ବଢ଼ିଆ ଭାବରେ ବି ହେଇଯିବ କାମ। ତ ଡିସ୍ପ୍ୟାଡ଼ ଫିସ୍ପ୍ୟାଡ଼ ଯାହା ବି ଅଛି, ଚକା ଆଉ ରବର ଯାହା ବି ଅଛି, ଆରାମସେ ଖୋଲିଦେବେ, ଧୁଆଧୁଇ କରିଦେବେ, କଲର୍ କରିଦେବେ, ସେ ଆହୁରି ବଢ଼ିଆ ଭାବରେ ହେଇଯିବ। ତ ମୁଁ ଏଠି ଏମିତି କରିନଥିଲି। ତ ବାସ୍, ତ ଏଠି କଲର୍ ସ୍ପ୍ରେ ଆମର ଆରମ୍ଭ ହୋଇଯାଇଛି। ଏଇଟା ଗୋଲ୍ଡେନ୍ କଲର୍ଟା ମୁଁ ଚକାରେ ସ୍ପ୍ରେ ଚାଲିଛି କାମ। ତ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମର ସ୍ପ୍ରେ କରିବାର ଅଛି, ପୁରା ପାଖକୁ ନେବେନି। ତ ଟିକେ ମିନିମମ୍ 4-5 ଇଞ୍ଚ ଡିଷ୍ଟାନ୍ସ ରଖିକି ତାକୁ ସ୍ପ୍ରେ କରିବେ। ଆଉ ସ୍ପ୍ରେ କଲାବେଳେ ଡବାଟାକୁ ଟିକେ ଭଲସେ ଦୋହଲେଇ ଦେଉଥିବେ ମଝିରେ ମଝିରେ। ତ ଦେଖିପାରୁଥିବେ ମୁଁ ବି ମଝିରେ ମଝିରେ ଡବାଟାକୁ ଦୋହଲଉଛି। ଆଉ ମୁଁ ଏଠି ଜାଣିପାରିଲିନି, ପ୍ରଥମ ଆଗ ଚକାଟାରେ ଅଧିକ ସ୍ପ୍ରେ ଟିକେ ମୁଁ କରିଦେଲି, ଆଉ ପଛ ଚକା କଲାବେଳକୁ ମୋର ଟିକେ ନାକୁ ସର୍ଟେଜ୍ ପଡ଼ିଲା କଲର୍, ତ ସେଇଥିରେ ମୁଁ ଆଡ଼ଜଷ୍ଟ କରିଦେଲି। ତ ଦେଖିକି ଟିକେ କରିବେ, ଅଧିକ ମୋର କଲର୍ ସରିଗଲା ଆଗ ଚକାଟାରେ। ଆଉ ମନେ ରଖିବେ 2ଟା କୋଟ୍ ଯେମିତି ହେଲେ ଦେବାକୁ ପଡ଼ିବ, ଗୋଟେ କୋଟ୍ରେ ଜମା ଆସିବନି, ଏତେ କଲର୍ଟା ଗାଢ଼ ଆସିବନି। ତ 2ଟା କୋଟ୍ ଦେଇଦେଲେ ଏକଦମ ଗ୍ଲେଜ୍ କରିବ ଚକା, ଆଉ କଲର୍ଟା ବହୁତ ଦିନ ଲାଷ୍ଟିଂ ବି କରିବ। ତ ଏଠି ମୁଁ ଗୋଟେ କୋଟ୍ ହିଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି, ଆଉ ଗୋଟେ କୋଟ୍ ଦେଖେଇ ହେଉନି ଯେହେତୁ ଭିଡ଼ିଓ ଅଧିକ ଲମ୍ବା ହେଇଯିବ। ତ ମୁଁ ଏଠି ଯାହା ବି କରିଛି ଭିଡ଼ିଓ କଲର୍ ଯେଉଁ କରିଛି 2ଟା 3ଟା କୋଟ୍ ବି ମାରିଦେଇଛି, ସାଇଲେନ୍ସରରେ 3ଟା କୋଟ୍ ମାରିଛି। ଯେହେତୁ ବ୍ଲାକ୍ କଲର୍ଟା ଥିଲା ନା, ତ ଗୋଲ୍ଡେନ୍ କଲର୍ଟା ଚକାରେ 2ଟା ହିଁ କୋଟ୍ ମାରିଛି। ତ ଡବଲ୍ କୋଟ୍ରେ ବି ଭଲ ବଢ଼ିଆ ପୁରା ଆସିଛି କଲର୍ଟା। ଦେଖିପାରୁଥିବେ ଯେଉଁଆଡ଼େ ବି ଅଛି ଭିତରେ ଆରାମସେ ଆପଣ ସ୍ପ୍ରେ କରିଦେବେ। କୁଆଡ଼େ ବ୍ରସ୍ ହେଇଥିଲେ ଟିକେ ଅସୁବିଧା ହେଇଥାନ୍ତା, ବ୍ରସ୍ ପୁରେଇଲା ବେଳକୁ ଅସୁବିଧା। ତ ସ୍ପ୍ରେଟା ହିଁ ସବୁଠୁ ବେଷ୍ଟ ମୋ ମତରେ। ତ ଏଠି ମୋତେ ଭଲ ସାହାଯ୍ୟ କରିଛି ଭଣଜା, ମୋବାଇଲଟା ଧରିକି ରେକର୍ଡ଼ିଂ କରିବାରେ ଲାଗିଛି। ତ ଚକାର କଲର୍ ସରିଯାଇଛି, ତାକୁ ମୁଁ ଛାଡ଼ି ଦେଇଛି, ସେ ଶୁଖିବ 2 ଦିନ। ତ ଏଠି ସାଇଲେନ୍ସରଟାକୁ ଟଙ୍ଗା ହେଇଯାଇଛି ଉପରେ, ତ ଦେଖିପାରୁଥିବେ ସାଇଲେନ୍ସର ଆରାମସେ ଟଙ୍ଗା ହେଇଛି, ହାତ ମାରିବାର ହିଁ ନାହିଁ କେଉଁଥିରେ। ତ ଆରାମସେ ଉପର ତଳ ଯାଏଁ ଆରାମସେ ସ୍ପ୍ରେ ହେଇଯିବ ସାଇଲେନ୍ସର। ତ ଡବା ଦେଖିପାରୁଥିବେ ଏଇଟା ହେଲା ବ୍ଲାକ୍ କଲର୍। ତ ଏଇଟା ଯେଉଁ ମୁଁ କଲର୍ କରୁଛି ଘର ଭିତରେ ହିଁ କଲର୍ଟା କରୁଛି, କାରଣ ବାହାରେ କିଛି ସୁବିଧା ନାହିଁ। ମେଘ ଟିକେ ଟିକେ ପକାଉଥିଲା, ତ ମେଘ ପକେଇଲେ ଓଦା ହେଲେ ହେଇପାରିବନି। ଆଉ ବାହାରେ ବି ଧୂଳି ଯଦି ଉଡ଼ୁଥିବ ତ କଦା ବି ବାହାରେ ବି ତାକୁ କରିବେନି କଲର୍। ଯେତେବେଳେ ବି କଲର୍ କରିବେ ଘର ଭିତରେ କରିବେ ବେଷ୍ଟ ସବୁଠୁ, କାରଣ ଧୂଳି ଉଡ଼ିବାର ନାହିଁ, ପବନ ହେବାର ନାହିଁ। ନହେଲେ ଡଷ୍ଟ ଯଦି ଅଠାଲ ଟାଇପ୍ର ଲାଗିଗଲା ଗଲା, କଲର୍ ପୁରା ବେକାର ହେଇଯିବ। ତ ଏଇ ଯେଉଁ ଡବା ଆମର କଲର୍ ଦିଆହେଉଛି, ଗୋଟେ ଡବା ଆମର ଅଛି ଚାରିଶହ ଏମ୍ ଏଲ୍। ଚାରିଶହ ଏମ୍ ଏଲ୍ଟା ଆମକୁ ପଡ଼ିଯାଉଛି 200 ପାଖାପାଖି, 200 ଟଙ୍କା ପାଖାପାଖି ପଡ଼ିଯାଉଛି। କିନ୍ତୁ 330 ତା'ର ଏମ୍ ଆର୍ ପି ଅଛି। ତ ଭଲ 200 ଟଙ୍କାରେ ଆମର ଯଦି ସ୍ପ୍ରେ ହେଇଯାଉଛି ତ ଭଲ କଥା। ଖାଲି ଟିକେ ମେହନତ କରିବାକୁ ପଡ଼ିବ, ଆଉ କିଛି ନାହିଁ। ଆଉ ଗାଡ଼ି ପ୍ରତି ଭଲ ପାଇବା ଥିବା ଦରକାର, ବାସ୍ ସେତିକି। ତ ଏଠି 2 ଦିନ ଉପରେ ହେଇଯାଇଛି, ଚକା ପୁରା ଶୁଖିକି। ତ ଜରି ଗୁଡ଼ାକ ଏଠି ଆମେ ଧୀରେ ଧୀରେ କରିକି ଛଡ଼େଇଦେବା। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଜରି ଛାଡ଼ି ଯାଉଛି। ତ ମୋ ଜରିଟା ଛଡ଼େଇବାକୁ ଯେତିକି ମଜା ଲାଗୁଛି, ଜରି ଲଗେଇଲା ବେଳେ ଯେଉଁ କଷ୍ଟ କୁହନା, 2 ଘଣ୍ଟା ଉପରେ ଲାଗିଗଲା ଖାଲି ଜରି ଲଗେଇବାକୁ, ଆଉ ଛଡ଼େଇବାକୁ ଗୋଟେ ମିନିଟ୍ ବି ଲାଗୁନି। ତ କେତେ ସୁନ୍ଦର ଭାବରେ ଛାଡ଼ି ଯାଉଛି। ଆଉ କମେଣ୍ଟ କରିକି କହିବେ ଯେଉଁ ଗୋଲ୍ଡେନ୍ କଲର୍ଟା ମୁଁ ଚକାରେ ଦେଇଛି ତ କେମିତି ଲାଗୁଛି ଗୋଲ୍ଡେନ୍ କଲର୍ଟା। ମୋର ତ ଭାରି ମନ ଥିଲା ଅରେଞ୍ଜ କଲର୍ କରିଥାନ୍ତି, ତ ଅରେଞ୍ଜ କଲର୍ କିନ୍ତୁ ଆଭେଲେବୁଲ୍ ନଥିଲା, ନହେଲେ ଅରେଞ୍ଜ କଲର୍ଟା ଦେଇ ଦେଇଥାନ୍ତି। ତଥାପି ଗୋଲ୍ଡେନ୍ କଲର୍ଟା କିନ୍ତୁ ଲାଗୁଛି ଆପାଚିକି ମସ୍ତ ମାନୁଛି କିନ୍ତୁ। ତ ଏଠି ଯେଉଁ ଡିସ୍ ପ୍ୟାଡ଼୍ରେ ଜରି ଗୋଟା ଲାଗିଛି, କେତେ ସୁନ୍ଦର ଭାବରେ ଜରି ଛାଡ଼ି ଯାଉଛି। ତ ଏମିତି ଧୀରେ ଧୀରେ କରିକି ଜରି ଗୁଡ଼ାକ ଆରାମସେ ଗୋଟିଏ ଗୋଟିଏ କରିକି ଜରି ଗୁଡ଼ାକ ଛଡ଼େଇ ଦେବେ। ଆଉ ଜରି ଛଡ଼େଇ ସାରିଲା ପରେ ମେକାନିକକୁ ଡାକିବେ, ସେ ତା'ର ଫିଟିଂ କରିଦେବ। ତ କେମିତି ଦେଖାଯାଉଛି ଚକା ଦୁଇଟା ଯାକ ଜରି ଛଡ଼େଇ ସାରିଲା ପରେ। ଆଉ ସବୁଠୁ ତ ସାଇଲେନ୍ସରଟା ମସ୍ତ ଦେଖାଯାଉଛି, ଏକଦମ ପୁରା ଚକଚକ କରୁଛି, ଖାଲି ମୁହଁ ଦେଖାଯାଉଛି ସାଇଲେନ୍ସରରେ। ତ ସବୁ ସରିଲା ପରେ ଗାଡ଼ିକି ଭଲ ଭାବରେ ସଫା କରିଦେବେ। ସଫା କରିସାରିଲା ପରେ ଦେଖିବେ ଗାଡ଼ିର ଗ୍ଲେଜ୍ କେମିତି ବାହାରୁଛି। ତ କଲର୍ କାମ ସରିଲା, ଗାଡ଼ି ଧୁଆ ସରିଲା, ଖାଲି ଗାଡ଼ି ଧରିକି ବୁଲା ହେବ, ଆଉ କିଛି କାମ ନାହିଁ। ତ ଆପଣମାନଙ୍କୁ ଯଦି ଏ କଲର୍ ବିଷୟରେ କିମ୍ବା ଆଉ କ'ଣ କିଛି ଯଦି ହେଲ୍ପ ମୁଁ କରିପାରିବି ତ କମେଣ୍ଟ କରିବେ, ତ ନିଶ୍ଚିନ୍ତ କମେଣ୍ଟର ରିପ୍ଲାଏ ମୁଁ ଦେବାକୁ ଚେଷ୍ଟା କରିବି। ତ ଫାର୍ଷ୍ଟ ଟାଇମ୍ ପାଇଁ ଆପାଚିର ହ୍ୱିଲ୍ ଦୁଇଟା ଯାକ କଲର୍ ହେଇଛି, ଆଉ ସାଇଲେନ୍ସରଟା, ଆଉ ଯାହା ବି କଲର୍ ସବୁ ଅଛି କିମ୍ବା ଯାହା ବି ପାର୍ଟସ୍ ସବୁ ସେମିତି ଅରିଜିନାଲ୍ ହିଁ ଅଛି। ଏଇଟା ଫାର୍ଷ୍ଟ ମଡ଼େଲ୍ ଆପାଚି 180 ବାହାରିଥିଲା ଯେବେ, ସେବେ ଆସିଥିଲା। ତ କେମିତି ଲାଗୁଛି କଲର୍ଟା କମେଣ୍ଟରେ ବତେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ, ହେଲା କି କହିଦେଉଛି। ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି, କାରଣ ଏମିତି ନୂଆ ନୂଆ ଭିଡ଼ିଓ ଗାଡ଼ି ବିଷୟରେ ମୁଁ ଏଇ ଚ୍ୟାନେଲରେ ଛାଡ଼ିବି, ଆଉ ଆମ ଭାଷା ଓଡ଼ିଆରେ, ତ ଆପଣଙ୍କୁ ବୁଝିବାକୁ ସହଜ ହେବ ଆଉ ଜାଣିବାକୁ ବି ଭଲ ଲାଗିବ ସବୁ ବିଷୟରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏତିକିରେ ସରିଲା। ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।